ଗତକାଲି ଆମର ଯେଉଁ ଫିଲ୍ମ ପ୍ରଡ୍ୟୁସର ଅଛନ୍ତି ମନୋଜ ମିଶ୍ର ସେ ଗୋଟେ ରିପୋର୍ଟ ଦେଇଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ଯେ ତାଙ୍କୁ ଆଉ ଜଣେ ବ୍ୟକ୍ତି ଯାହା ନାଁ ହେଉଛି ବବି ଇସଲାମ ସେ ତାଙ୍କୁ ଧମକ ଦେଉଛି ଏବଂ ତାଙ୍କୁ ଅଶ୍ରବ୍ୟ ଭାଷାରେ ଗାଳି ଗୁଲଜ କରୁଛି ବୋଲି ଗୋଟେ ଏଫ୍ଆଇଆର୍ କରିଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ ଯେଉଁଟା ଗୋଟେ ଏଫ୍ଆଇଆର୍ ହେଇଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନ୍ୟ ବ୍ୟକ୍ତି ବବି ଇସଲାମ ସେ ବି ମଧ୍ୟ ଗୋଟେ ଏଫ୍ଆଇଆର୍ ଦେଇଥିଲେ ଦରଗା ବଜାର ପୋଲିସ ଷ୍ଟେସନରେ କଟକରେ ଆଜି ଦୁହେଁ ଆସିଥିଲେ ତାଙ୍କର ନିଜ ନିଜ ଗ୍ରିଭାନ୍ସ ନେବା ପାଇଁ ସିପି ଅଫିସକୁ ଆସିଥିଲେ ତେଣୁ ଆମେ ଉଭୟଙ୍କୁ ଯେହେତୁ ସେମାନେ ଗ୍ରିଭାନ୍ସରେ ଆସିଥିଲେ ଆମେ ଉଭୟଙ୍କୁ ବସେଇକରି କଥାବାର୍ତ୍ତା କରିଥିଲୁ ତାଙ୍କର ଅସୁବିଧା ବା ତାଙ୍କର କମ୍ପ୍ଲେଣ୍ଟ ବିଷୟରେ ଆମେ ପଚାରି ବୁଝିଥିଲୁ ତ କିନ୍ତୁ ତାଙ୍କର ଯେତେ ବି ଆମେ ଜାଣିବାକୁ ପାଇଲୁ ତାଙ୍କ ଭିତରେ ଏବଂ ଯେଉଁ ଆଲୋଚନା ହେଲା ଆମେ ସେଥିରୁ ଜାଣିବାକୁ ପାଇଲୁ ଯେ ସେମାନେ ବ୍ୟକ୍ତିଗତ ଭାବରେ ନିଜକୁ ଆକ୍ଷେପ କରାକରି ହେଉଛନ୍ତି ତା ଦେହରେ ଆମର ବିଶେଷ କିଛି ପୋଲିସର ଭୂମିକା ନାହିଁ କିନ୍ତୁ ଯେହେତୁ ସେ ଗୋଟେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଉଭୟଙ୍କ ବିରୁଦ୍ଧରେ ଯେ ଆମକୁ ସେ ଧମକ ଦେଉଛନ୍ତି ଆମକୁ ମାରପିଟ୍ କରିବା ପାଇଁ ଧମକ ଦେଉଛନ୍ତି ସେଥିପାଇଁ ଦୁଇଟି ମୁକଦ୍ଦମା ରୁଜୁ କରାହେଇଛି ସେଇ ଦୁଇଟି ମୁକଦ୍ଦମାର ଏବେ ଇନଭେଷ୍ଟିଗେସନ୍ ଚାଲୁଅଛି କିନ୍ତୁ ଏଇ ଯେଉଁ ତାଙ୍କର ବ୍ୟକ୍ତିଗତ ଆକ୍ଷେପ କେଉଁ ଫିଲ୍ମ ବିଷୟରେ କିମ୍ବା ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ତା ଦେହରେ ଆମର କୌଣସି ବିଶେଷ କିଛି ଭୂମିକା ନାହିଁ ଆମେ ଉଭୟଙ୍କୁ କାଉନ୍ସେଲିଂ ମଧ୍ୟ କରିଥିଲୁ ଯେ ଆପଣମାନେ ବ୍ୟକ୍ତିଗତ ଆକ୍ଷେପରୁ ବଞ୍ଚିତ ନିବୃତ ରହନ୍ତୁ ଏବଂ ଆପଣମାନେ ଆପଣଙ୍କ ନିଜ ନିଜ କାମ କରନ୍ତୁ ଏତିକି କାଉନ୍ସେଲିଂ କରି ଆମେ ତାଙ୍କୁ ଛାଡ଼ି କହିଥିଲୁ ଏବଂ ଆମେ ଏଇଟା ମଧ୍ୟ କହିଥିଲୁ ସେମାନଙ୍କର ଡିମାଣ୍ଡ ଥିଲା ଯେ ଭଲକରି ଇନଭେଷ୍ଟିଗେସନ୍ କରାଯାଏ ଆମେ କହିଥିଲୁ ଯେ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ହିଁ ଯେଉଁ ଦୁଇଟି ମୁକଦ୍ଦମା ରୁଜୁ ହୋଇଛି ତାହାର ଇନଭେଷ୍ଟିଗେସନ୍ କରାଯିବ ସେମାନେ ଦୁହେଁ ଉଭୟ ଆଜି ଦୁଇ ଜଣ ଯାକ ସମାନ ସମୟରେ ଆସିଥିଲେ ତାଙ୍କର ଭିତରେ କ'ଣ ଟିକେ ଏଗ୍ରେସନ୍ ହେଇଛି କଥା କଟାକଟି ହେଇଛି କିନ୍ତୁ ତାହା ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ ଏ ପ୍ରକାରର ଜିନିଷ ଏ ପ୍ରକାର ବିଶୃଙ୍ଖଳା ବା ବିଶୃଙ୍ଖଳିତ ଆଚରଣ କୌଣସି ସରକାରୀ ଦପ୍ତରରେ ଆପଣ ଦେଖାଇ ପାରିବେ ନାହିଁ ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ ଏବଂ ମୁଁ ଯେହେତୁ ଆପଣଙ୍କୁ କହିଲି ତାଙ୍କର ଦୁଇଟି ମୁକଦ୍ଦମା ବିଷୟରେ ଆମେ ଶୁଣିଥିଲୁ ଏବଂ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଯାହା ବି ସାକ୍ଷୀ ପ୍ରମାଣ ଅଛି ସେହି ଆଧାରରେ ଆମେ ତାକୁ ଇନଭେଷ୍ଟିଗେସନ୍ କରିବୁ କିନ୍ତୁ ତାଙ୍କର ଯେଉଁ ବ୍ୟକ୍ତିଗତ ଲଢ଼େଇ ଅଛି ଫିଲ୍ମ ବିଷୟରେ ଇତ୍ୟାଦି ବିଷୟରେ ତା ଦେହରେ ଆମେ ତାଙ୍କୁ କହିଥିଲୁ ଯଦି କାହାର ମାନହାନି ହେଇଛି ତାହେଲେ ତାଙ୍କୁ ମାନହାନି ମୁକଦ୍ଦମା କରିବା ପାଇଁ ଆମେ ତାଙ୍କୁ ସଜେସନ୍ ଦେଇଥିଲୁ ଧନ୍ୟବାଦ ଥ୍ୟାଙ୍କ ୟୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।